ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ମୁଁ ରିପୋର୍ଟର ସଞ୍ଜୟ କୁମାର ନାୟକ। ମୋ ସମ୍ମୁଖରେ ଉପସ୍ଥିତ ଅଛନ୍ତି ସତ୍ୟଜିତ ଆର୍ ବେହେରା। ସେ ଗଣେଶ ପୂଜା ବାବଦରେ କିଛି କହିବେ। ନମସ୍କାର, ୱାଇ ଟିଭିକୁ ନ୍ୟୁଜ୍କୁ ସ୍ୱାଗତ। ଆଜିର ଏଇ ପବିତ୍ର ଆମର ବରୁଣୀପଦା ଗ୍ରାମର ଆଜି 11ତମ ଗଣେଶ ଚତୁର୍ଥୀ ଅବସରରେ ନ୍ୟୁଜ୍ର କର୍ମକର୍ତ୍ତାମାନଙ୍କୁ ଏବଂ ଆମ ଗାଁର ସମଗ୍ର ଆମ ଗାଁର ସମସ୍ତ ଗୁରୁଜନମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ଆମେ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷରେ ଆମେ ଆଜି ଖୁବ୍ ସୁନ୍ଦରରେ ଆଜି ଆମର ଗଣେଶ ଠାକୁରଙ୍କ ନିକଟରେ ପୂଜା ଅର୍ଚ୍ଚନା ବହୁତ ସୁନ୍ଦରରେ ଆଜି ପ୍ରତିଫଳିତ ହେଇଛି। ଆଉ ଆମର ସାଥୀ ଯିଏକି ମୋର ଭାଇ ମାମୁଁ ପୁଅ ତପନ ସେନାପତି ବି ତାଙ୍କ ସହଯୋଗ ଆଉ ପ୍ଲସ୍ ଆମର ସମସ୍ତ ଗଣେଶ ପୂଜା କମିଟିର ସଦସ୍ୟ ବୃନ୍ଦ ମାନେ ଆମକୁ ବହୁତ ସହଯୋଗରେ ହାତ ବଢ଼େଇ ଆଜି ଆମେ ଆମର ଯେଉଁ ଗଣେଶ ଠାକୁର ଠିକ୍ ସେ ପୂଜାକୁ ଆମେ ପ୍ରତିଫଳିତ କରିଛୁ। ଏବଂ ଆମର ଆଜି 11ତମ ଦିବସରେ ଆଜି ଆମେ ତ କୌଣସି ଆମ ଭିତରେ ହିଂସା ଭାବ ମନ ନ ରହି ଆମେ ମିଳିତରେ ଆମ ଗାଁ ଲୋକଙ୍କ ପ୍ରତି ଗୋଟେ ସୁନ୍ଦର ଛୋଟ ଛୁଆଙ୍କ ପ୍ରତି, ଗୁରୁଜନଙ୍କ ପ୍ରତି ଯେଉଁମାନେ ସେମାନେ ଆସିକି ଆମ ସହିତ ଆମ ଗଣେଶଙ୍କ ନିକଟରେ ପୂଜା ଅର୍ଚ୍ଚନା କରିଛନ୍ତି ଆଉ ସେମାନେ ସମସ୍ତେ ତାଙ୍କର ଅସୁବିଧାର ସମ୍ମୁଖୀନ ଭଗବାନଙ୍କ ନିକଟରେ ଜଣାଇଛନ୍ତି। ତ ମୁଁ ସ୍ୱାଗତ କରିବି ଆମର ସମସ୍ତ ଗଣେଶ ପୂଜାର କମିଟିମାନଙ୍କୁ ବହୁତ ବହୁତ ବଧେଇ ଯେ ତାଙ୍କର ସହଯୋଗରେ ଆଜି ଏତେ ବଡ଼ ଅନୁଷ୍ଠାନର କାର୍ଯ୍ୟ ଆଜି 11ତମ ଇଏରେ ପହଞ୍ଚି ପାରିଛି। ମୁଁ ବହୁତ ଖୁସି ଆଉ ଧନ୍ୟବାଦ ଦେବି ଆମ ଗାଁର ସମଗ୍ର ସମସ୍ତ ଗୁରୁଜନମାନଙ୍କୁ, ଲଘୁଜନମାନଙ୍କୁ। ମୁଁ ଖୁସି ଜଣେଇବି ଆଉ ତାଙ୍କୁ ଧନ୍ୟବାଦ ଦେବି ସେମାନେ ଆସିକି ଆମ ସହିତ ଏକାଠି ପୂଜା ଅର୍ଚ୍ଚନାରେ ସାମିଲ ହେଇଥିବାରୁ ଧନ୍ୟବାଦ। ଆଉ ନ୍ୟୁଜ୍ ଆମର ଓ I TV ନ୍ୟୁଜ୍ର ସମସ୍ତ ସଦସ୍ୟକୁ, କର୍ମକର୍ତ୍ତାକୁ ମୁଁ ପୁନର୍ବାର ଧନ୍ୟବାଦ ଜ୍ଞାପନ କରୁଛି।